ମଧୁସୂଦନ ଦାସ, ଯିଏକି ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲେଖକ, କବି, ଓକିଲ, ମନ୍ତ୍ରୀ, ଉଦ୍ୟୋଗପତି, ପ୍ରଥମ BA ପାସ୍ କରିଥିବା ତଥା ପ୍ରଥମ ବିଲାତ ଯାତ୍ରା କରିଥିବା ଓଡ଼ିଆ ବ୍ୟକ୍ତି। ପିଲାବେଳେ ତାଙ୍କର ନାଁ ଗୋବିନ୍ଦ ବଲ୍ଲଭ ଥିଲା। ତେବେ ଗୋବିନ୍ଦ ବଲ୍ଲଭରୁ ଉତ୍କଳ ଗୌରବ ମଧୁସୂଦନ ଦାସ କିପରି ପାଲଟିଲେ ତାହା ଆଜି ଆଇ ଏକାଡେମୀର ଏହି ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ଆଜି ବି ମୋର ତୁମ ପରି ଛୋଟ ପିଲାଟିଏରେ ଥିବା କିଛି ପଦ୍ୟାଂଶ ମନେ ପଡ଼ିଯାଏ। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ସେ ଟାଇମ୍ରେ ଭାରତରେ କମ୍ପାନୀ ଶାସନ ଚାଲିଥାଏ। 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକଠାରୁ 20 କିଲୋମିଟର ଦୂରରେ ସତ୍ୟଭାମାପୁରଠାରେ ଏକ ଜମିଦାର ଘରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ବାପା ଚୌଧୁରୀ ରଘୁନାଥ ଦାସ ଏବଂ ମା ପାର୍ବତୀ ଦେବୀ ଥିଲେ। ତାଙ୍କର ପ୍ରଥମ ନାମ ଗୋବିନ୍ଦ ବଲ୍ଲଭ ଥିଲା ଏବଂ ତାଙ୍କ ଛୋଟ ଭାଇଙ୍କର ନାମ ଗୋପାଳ ବଲ୍ଲଭ ଥିଲା। ଏଥିସହ ତାଙ୍କର 2 ଜଣ ବଡ଼ ଭଉଣୀ ମଧ୍ୟ ଥିଲେ। ଛୋଟବେଳୁ ହିଁ ତାଙ୍କର ପାଠପଢ଼ା ପ୍ରତି ବହୁତ ଆଗ୍ରହ ଥିଲା। ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କଲା ପରେ କଟକ ହାଇସ୍କୁଲରେ ବାକି ଶିକ୍ଷା ସମାପ୍ତ କଲେ ଏବଂ 1864 ମସିହାରେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରି କାଲକାଟା ୟୁନିଭର୍ସିଟିରେ ନିଜର ନେକ୍ସଟ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପ୍ରଥମ ଓଡ଼ିଆ ଭାବେ ସେ BA ଏବଂ 1873 ମସିହାରେ MA ପାସ୍ କଲେ। 1878ରେ LLB ଡିଗ୍ରୀ ପ୍ରାପ୍ତ କରି ସେ ପ୍ରଥମ ଓଡ଼ିଆ ପାଲଟିଲେ ଯିଏକି ଏତେ ପରିମାଣରେ ଶିକ୍ଷିତ ଥିଲେ। 1881 ମସିହାରେ ସେ କାଲକାଟାରୁ ଓଡ଼ିଶାକୁ ଫେରି ଓକିଲାତି ଆରମ୍ଭ କଲେ। ସେ ସାଧାରଣ ଜନତାଙ୍କ ପାଇଁ ବହୁତ କାମ କରୁଥିଲେ। ପୁରୀ ମନ୍ଦିର ଆଡମିନିଷ୍ଟ୍ରେସନ କେସ୍, କେଉଁଝର ରାୟଟ କେସ୍ ଆଦିକୁ ସେ ହ୍ୟାଣ୍ଡେଲ କରି ଓକିଲମାନଙ୍କର ଇନ୍ସପିରେସନ୍ ପାଲଟି ଯାଇଥିଲେ ଏବଂ ସେଥିପାଇଁ ତାଙ୍କର ଜନ୍ମବାର୍ଷିକୀକୁ ଓଡ଼ିଶାରେ ଲୟର୍ସ ଡେ ଭାବରେ ପାଳନ କରାଯାଏ। ସେ ଓଡ଼ିଆ ଭାଷାଭାଷୀ ଲୋକଙ୍କର ଅଧିକାର ତଥା ସ୍ୱତନ୍ତ୍ର ଭାବେ ଓଡ଼ିଶା ପ୍ରଦେଶ ଗଢ଼ିବା ପାଇଁ ଉତ୍କଳ ସମ୍ମିଳନୀର ସ୍ଥାପନା କରିଥିଲେ, ଯାହାକି ସୋସିଆଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ରେଭଲ୍ୟୁସନ୍ ଆଣିଥିଲା। 1897ରେ ଓଡ଼ିଶା ଆର୍ଟୱେୟାର ୱାର୍କସର ସେ ସ୍ଥାପନା କରିଥିଲେ, ଯାହା ଯୋଗୁଁ ତାରକସି କାମର ଖୁବ୍ ଆଦର ବଢ଼ିଥିଲା। 1905ରେ ଉତ୍କଳ ଟେନେରୀର ସ୍ଥାପନା କରିଥିଲେ, ଯାହା ବିଷୟରେ ତ ଆପଣମାନେ ନିହାତି ଜାଣିଥିବେ। ସେ ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ଜୋତାର କ୍ୱାଲିଟିରେ ଜମା ବି କମ୍ପ୍ରମାଇଜ୍ କରୁନଥିଲେ। ଟିକେ ଯଦି ତ୍ରୁଟି ଦେଖୁଥିଲେ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ମଧୁବାବୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଦେଖିବା ପୂର୍ବରୁ ହିଁ 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର କାର୍ଯ୍ୟ ଏବଂ ଅବଦାନ ପାଇଁ ତାଙ୍କୁ କୁଳବୃଦ୍ଧ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କୁହାଯାଇଥାଏ।